ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆଉ ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପରେ ସେ ଗୋଟେ ଗୋଟେ ନୂଆ ଯୋଜନା ନେଇ ଆସୁଛନ୍ତି ସ୍କୁଲ ପିଲାମାନଙ୍କ ପାଇଁ। ସ୍କୁଲ ପିଲାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଖର୍ଚ୍ଚ ବହନ କରି ରାଜ୍ୟ ସରକାର। ରାଜ୍ୟ ସରକାର ଉକ୍ତ ସ୍କୁଲ ଗୁଡ଼ିକ ବନ୍ଦ କରି ଅନ୍ୟତ୍ର ପଠାଯିବ। ରାଜ୍ୟର 10ରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ବନ୍ଦ କରି ଏହିଠାରୁ ଛାତ୍ରଛାତ୍ରୀମାନଙ୍କୁ 1 କିଲୋମିଟର ମଧ୍ୟରେ ଥିବା ବିଦ୍ୟାଳୟକୁ ସ୍ଥାନାନ୍ତର କରାଯିବ। ଯଦି ଉକ୍ତ ବିଦ୍ୟାଳୟରୁ ଦୂରତା 1 କିଲୋମିଟର ଅଧିକ ହେଲେ ସରକାର ଖର୍ଚ୍ଚ ବହନ କରିବେ। ରାଜ୍ୟରେ ଏହିଭଳି ଉପସ୍ଥାନ କମ୍ ଥିବା ତାଲିକା ରହିଛି 966 ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ସ୍ଥାନାନ୍ତର ସମୟରେ ଉପସ୍ଥାନ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ମାସକୁ 600 ଟଙ୍କା ହିସାବରେ 10 ମାସକୁ ଦିଆଯିବ 6000 ଟଙ୍କା। 50ରୁ 64% ଉପସ୍ଥାନ ଥିଲେ ଛାତ୍ରଛାତ୍ରୀମାନଙ୍କୁ 400 ଟଙ୍କା ହିସାବରେ 10 ମାସକୁ 4000 ଟଙ୍କା। 1 କିଲୋମିଟରରୁ ବିଦ୍ୟାଳୟକୁ ଦୂରତା ଅଧିକ ହୋଇଥିଲେ ଛାତ୍ରଛାତ୍ରୀମାନଙ୍କୁ, ଯେଉଁ ପିଲାମାନେ 1 କିଲୋମିଟରରୁ ଅଧିକ ସ୍କୁଲକୁ ଯାଉଥିବେ, ସେମାନଙ୍କୁ ବାଟ ତେବେ ବାଟ ଖର୍ଚ୍ଚ ଦିଆଯିବ। ତେବେ ସ୍କୁଲ ପିଲାମାନଙ୍କ ବାଟ ଖର୍ଚ୍ଚ ସେମାନଙ୍କୁ ଅଭିଭାବକ ବ୍ୟାଙ୍କ ଖାତାକୁ ସିଧା ପଠାଇ ଦିଆଯିବ। ମାସକୁ 3000 ଲେଖାଏଁ ଯାତାୟାତ ଖର୍ଚ୍ଚ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମିହିର ଦାସ। ଉପସ୍ଥାନ କମ୍ ରହିଥିବା ସ୍କୁଲକୁ ବନ୍ଦ କରି ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ 30ରୁ 49 ଉପସ୍ଥାନ ଥିବା ଛାତ୍ରଛାତ୍ରୀମାନଙ୍କୁ 300 ଟଙ୍କା ହିସାବରେ 10 ମାସ 3000 ଟଙ୍କା ବାଟ ଖର୍ଚ୍ଚ ଦିଆଯିବ। 30% କମ୍ ଥିବା ଉପସ୍ଥାନ ଛାତ୍ରଛାତ୍ରୀମାନଙ୍କୁ କୌଣସି ବାଟ ଖର୍ଚ୍ଚ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଖୁସିର କଥା। ଉପସ୍ଥାନ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଟଙ୍କା ଦିଆଯିବ।